ଏବେ ଖରାଦିନ ଆସିଗଲା, ଦେହରେ ଜଳୀୟ ଅଂଶ କମିବା ଆରମ୍ଭ କରିବ। ତ ସେଥିପାଇଁ ଆମକୁ କ'ଣ କରିବାର ଅଛି, 5 ଲିଟରରୁ 6 ଲିଟର ପାଖାପାଖି ପାଣି ରେଗୁଲାର ବେସିକ୍ସରେ ପିଇବାର ଅଛି। ସେକେଣ୍ଡ ଜିନିଷ ଆସୁଛି, ଆପଣ ଯଦି ORS ଦ୍ରବଣ ପିଇପାରୁଛନ୍ତି ବହୁତ ବେଟର। ଯଦି ତାକୁ ନ ପିଇପାରୁଛନ୍ତି, ଆପଣ ଲେମ୍ବୁ ଲୁଣ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ବିକଜ୍ ଆପଣଙ୍କର ଯେତେବେଳେ କ'ଣ ହେବ, ହାଇଡ୍ରେସନ୍ ହେବ, ଝାଳ ବାହାରିବ, ସେତେବେଳେ କ'ଣ ହେବ, ଆପଣଙ୍କ ଶରୀରରେ ଥିବା ସୋଡ଼ିୟମ୍ ଯେଉଁ ରହିଛି ସେ ବାହାରିବ। ସେଥିପାଇଁ ଆପଣଙ୍କୁ ହାଲିଆ ଲାଗିବ, ଦୁର୍ବଳିଆ ଲାଗିବ। ତ ଆପଣ ଯେଉଁ ପରିମାଣରେ କାମ କରୁଛନ୍ତି, ସେ କାମ କଲାବେଳେ ଆପଣଙ୍କୁ ଥକାପଣ ଆସିବ। ତ ସେଥିପାଇଁ କ'ଣ କରିବାର ଅଛି, ଆପଣଙ୍କୁ ପାଣି ସଫିସିଏଣ୍ଟ ପିଇବାର ଅଛି। ତ ବଡ଼ିକୁ ଡିହାଇଡ୍ରେସନ୍ ରହିଲେ ଶରୀରଟା ଭଲ ରହିବ, ତ ପେଟ ଗରମ ରହିବ। ସେଥିପାଇଁ ନର୍ମାଲ୍ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ, ବେଶୀ ଥଣ୍ଡା ପିଇବେନି। ଯଦି ଆପଣ ବେଶୀ ଥଣ୍ଡା ପାଣି ପିଇବେ, ସେ ଆପଣଙ୍କ ଶରୀର ସାଙ୍ଗରେ ଆକ୍ୱେଣ୍ଟେଡ଼୍ ନୁହେଁ, ତ ଶରୀରରେ ଆହୁରି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ସେ ଉପରେ ମଧ୍ୟ ଧ୍ୟାନ ଦେବେ। ଥ୍ୟାଙ୍କ ୟୁ ସୋ ମଚ୍।